ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର ଜଣାଏ। ବାସ୍ତବରେ ଏହି ଦିନମାନଙ୍କରେ ଆମେ ପ୍ରଭୁଙ୍କ ବାକ୍ୟରୁ ଗୁଡ଼ିଏ ବିଷୟ ଶିଖିପାରୁଛୁ। ସମ୍ବାଦଟି ଛୋଟ ଅଟେ, କିନ୍ତୁ ବହୁତ କାର୍ଯ୍ୟ କରୁଛି। ଆପଣମାନଙ୍କ ସାକ୍ଷ୍ୟ ଆମେ ଶୁଣିପାରୁଛୁ। ଆପଣମାନେ ପ୍ରତିଦିନ ଆମକୁ କିଛି ନା କିଛି ଫିଡ଼ବ୍ୟାକ୍ ଦେଇଥାଉଛନ୍ତି ଯେ ବାକ୍ୟ ଦ୍ୱାରା ଆପଣ କି ପ୍ରକାର ଉପକୃତ ହେଉଛନ୍ତି। ଆପଣ ଆମ ପାଇଁ ପ୍ରାର୍ଥନା କରୁଥାନ୍ତୁ, ଆମେ ବି ଆପଣଙ୍କ ପାଇଁ ପ୍ରାର୍ଥନା କରୁଛୁ, ଆମ ଟେକ୍ନିକାଲ୍ ଟିମ୍ ପାଇଁ ପ୍ରାର୍ଥନା କରିବେ। କେବଳ ମୁଁ ଜଣେ ପ୍ରଚାର କରୁଛି ସତ କଥା, କିନ୍ତୁ ୟା ପଛରେ ରେକର୍ଡ଼ିଂ ଟିମ୍ ଅଛନ୍ତି, ଥମ୍ନେଲ୍ ବନାଉଛନ୍ତି, ଏଡ଼ିଟିଂ କାମ କରୁଛନ୍ତି, ଗୁଡ଼େଇ କାମ ହେଲା ପରେ ଆପଣମାନଙ୍କୁ ପ୍ରତିଦିନ ସକାଳେ ଗୋଟେ ବାକ୍ୟଟେ ମିଳୁଛି। ତେଣୁ ଆମ ଟିମ୍ ପାଇଁ ମଧ୍ୟ ଆପଣ ପ୍ରାର୍ଥନା କରୁଥିବେ, ଯେପରି ଆମମାନଙ୍କ ମିଳିତ ଉଦ୍ୟମ ଆପଣମାନଙ୍କ ଜୀବନରେ ଫଳ ନେଇ ଆସିପାରିବ। ପ୍ରଭୁ ଆମମାନଙ୍କ ପ୍ରତ୍ୟେକଙ୍କ ପାଇଁ କିଛି ନା କିଛି ଯୋଜନା ରଖିଛନ୍ତି, ସେହି ସ୍ଥାନରେ ଆମେ ଆଗକୁ ବଢ଼ିବା, ପରସ୍ପର ପାଇଁ ପ୍ରାର୍ଥନା କରୁଥିବା। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଲା ଲୁଚିଗଲେ ବି ଲୁଚେନା। ଜଣେ ବ୍ୟକ୍ତି ଲୁଚିଗଲେ ମଧ୍ୟ କିଛି ଲୁଚିବନି। ଆମେ ବେଳେବେଳେ ଭାବୁଛୁ କ'ଣ, ନାଇଁ ଆଜ୍ଞା ସେ ତ ମରିଗଲା, ଆଉ ତା କାମ ସରିଗଲା, କାମ ଖତମ, ସେ ତ ଦୁର୍ନୀତି କଲା, ଭ୍ରଷ୍ଟ କାମ କଲା, ଚୋରି କଲା, ଡକାୟତ କଲା, କିଛି ତ ହେଲାନି ଆଜ୍ଞା। ଆମେ ଭାବୁଛୁ କ'ଣ, ସେ ଲୁଚିଗଲା, ସେ ଲୁଚି ଯାଇପାରେ, କିନ୍ତୁ ତାର କିଛି ବିଷୟ ଲୁଚିବ ନାହିଁ, ଦିନ ଆସିବ, ପ୍ରକାଶିତ ହେବ। ମସ୍ତ ଖୋଲନ୍ତୁ ଦୟାକରି ଲୁକ ଲିଖିତ ସୁସମାଚାର ତାର 8:17 ଲେଖାଯାଉଛି। କାରଣ ଯାହା ପ୍ରକାଶିତ ନୁହେଁ ଏପରି ଗୁପ୍ତ ବିଷୟ କିଛି ନାହିଁ, ବା ଯାହା ଜଣା ଯାଇ ପ୍ରକାଶ ନ ପାଇବ ଏପରି ଗୁପ୍ତ ବିଷୟ କିଛି ନାହିଁ। ଏ ସ୍ଥାନରେ ସ୍ପଷ୍ଟ ଭାବରେ ଲେଖାଯାଉଛି, କାରଣ ଯାହା ପ୍ରକାଶିତ ନ ହେବ ଏପରି ଗୁପ୍ତ ବିଷୟ କିଛି ନାହିଁ। ଆପଣ ଅପେକ୍ଷା କରନ୍ତୁ, କିଛି ଗୁପ୍ତରେ ରହିବ ନାହିଁ, କିଛି ଲୁକାୟିତ ରହିବ ନାହିଁ, ଗୋଟେ ଦିନ ଆସିବ ସବୁ ବିଷୟ ପ୍ରକାଶିତ ହେବ। ଆପଣ ମଧ୍ୟ ମନେ ରଖିଥାନ୍ତୁ, ଗୋଟେ ଦିନ ଆସୁଛି ଆପଣ ଟୋଟାଲି ଏକ୍ସପୋଜ୍ ହେଇଯିବେ। ଆଜି ଆପଣଙ୍କର ଜୀବନରେ ଅନେକ ଅଧ୍ୟାୟ ଅଛି, ଅନେକ ଗୁପ୍ତ କାହାଣୀ ଅଛି, ଗୁପ୍ତ ଚରିତ୍ର ଅଛି, ଗୁପ୍ତ ସ୍ୱଭାବ ଅଛି, ଏସବୁ ଗୁପ୍ତରେ ରହିବ ନାହିଁ। ଆମେ ଯେଉଁ ଡ୍ରାମା କରୁଛୁ, ଯେଉଁ ଉପର ଠାଉରିଆ ଜୀବନ କାଟୁଛୁ, ଗୋଟେ ଦିନ ଆସିବ ଏସବୁ ବାହାରେ ଆସିବ, ଆଉ ଲୋକ ପଦାରେ ପଡ଼ିବେ। ମନେ ରଖିଥାନ୍ତୁ, ଯଦି ମଣିଷ ସିସି କ୍ୟାମେରା ବନେଇ ଲୋକର ସବୁ ବିଷୟ ପ୍ରକାଶ କରିପାରୁଛି, ପ୍ରଭୁ କ'ଣ କରିପାରିବେନି? ମଣିଷ 4 ସାଟେଲାଇଟ୍ ଖଞ୍ଜିକି ଭାବୁଛି ସେ ସବୁଠାରୁ ଅତି ମାନବ ବୋଲିକି, କିନ୍ତୁ ଯେ ମଣିଷକୁ ତିଆରି କରିଛନ୍ତି ସେ କେମିତି ଥିବେ ଭାବି ଦେଖନ୍ତୁ। ତେଣୁ ମନେ ରଖିଥାନ୍ତୁ, ଲୁଚିଗଲେ ବି ଲୁଚେ ନା, କିଛି ଲୁଚେ ନାହିଁ। ଲେଖାଯାଉଛି, ଏଣୁ ଯାହା ପ୍ରକାଶ ତ ନ ହେବ ଏପରି ଗୁପ୍ତ ବିଷୟ କିଛି ନାହିଁ, ଅବା ଯାହା ଜଣା ଯାଇ ପ୍ରକାଶ ନ ପାଇବ ଏପରି ଗୁପ୍ତ ବିଷୟ କିଛି ନାହିଁ, କିଛି ଗୁପ୍ତ ନାହିଁ। ଆପଣ ଏଇ କଥା ମନେ ରଖିଲେ ଭଲ ଥିବ, ନଚେତ୍ ଆପଣ ମଧ୍ୟ ଠକାମିରେ ପଡ଼ିବେ, ଆଉ ଆପଣ ଭାବି ବସିବେ କ'ଣ, ଯେ ଆଜ୍ଞା ଏଇଟା ବୋଧେ ଲୁଚିଯିବ, କିଛି ଲୁଚିବନି, ଆପଣ ଯାହା ବି କରିଛନ୍ତି ତାହା ପ୍ରକାଶରେ ଆସିବ। ରୋମିଓ ତାର 14:12 ଅତଏବ ଆମମାନଙ୍କ ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମରେ ନିଜ ନିଜର ହିସାବ ଦେବାକୁ ହେବ। ପ୍ରତ୍ୟେକ ଲୋକକୁ ନିଜର ହିସାବ ଦେବାକୁ ହେବ, କିଛି ଲୁଚିବ ନାହିଁ। ଭାବନ୍ତୁ ନାହିଁ, କାହାର ଆଗ ପ୍ରକାଶ ପାଏ, କାହାର ପରେ ପ୍ରକାଶ ପାଏ, କିନ୍ତୁ ପ୍ରକାଶ ତ ପାଇବାଟା ପାଇବ ହିଁ ପାଇବ। ଆପଣଙ୍କ ଚରିତ୍ର ଦିନେ ପ୍ରକାଶ ପାଇବ, ଆପଣଙ୍କ କୁକର୍ମ ଦିନେ ପ୍ରକାଶ ପାଇବ, ଆପଣଙ୍କ ସୁକର୍ମ ବି ଦିନେ ପ୍ରକାଶ ପାଇବ, ଆପଣ ଯାହା ବି ହେଇଛନ୍ତି ତାହା ପ୍ରକାଶ ପାଇବ। ବାଇବଲ ଆମକୁ ସ୍ପଷ୍ଟ ଭାବରେ କୁହେ, ପ୍ରିୟ ଭାଇ ଭଉଣୀମାନେ, ବାଇବଲ ଏଇଥିପାଇଁ ଦିଆଯାଇଛି ତୁମେ ଜାଣ ଯେ ଈଶ୍ୱର କେମିତିକା ଈଶ୍ୱର ଅଟନ୍ତି। ଆମ ଦେଶର ଲୋକମାନେ ଈଶ୍ୱର କିଏ ଜାଣନ୍ତି ନାହିଁ, କାରଣ ନିଜେ ବନାନ୍ତି, ନିଜେ ନାଚନ୍ତି, ନିଜେ ବିସର୍ଜନ କରିଦିଅନ୍ତି, ଭାବନ୍ତି ଈଶ୍ୱର ଆମର ହାତରେ ନାଚିବା ଲୋକ ବୋଲି। ନାହିଁ, ଈଶ୍ୱରକୁ କିଏ ବନାଇ ପାରିବନି, ଈଶ୍ୱରକୁ କିଏ କଣ୍ଟ୍ରୋଲ କରିପାରିବନି, ଈଶ୍ୱର ସବୁ ବିଷୟ କଣ୍ଟ୍ରୋଲ କରନ୍ତି। ଏଇଟା ଆମକୁ ବୁଝିବାର ଅଛି। ଯଦି ବୁଝିବା ପାଇଁ ବିଫଳ ହେବ ପ୍ରିୟ ଭାଇ ଭଉଣୀ ମାନେ, ଆମେ ସବୁ କ୍ଷେତ୍ରରେ ବିଫଳ ହେବୁ। ଆମେ ଲୋକ ସାମ୍ନାରେ ଭଲ ଦେଖାଯାଉ, ପରେ କେମିତି ଦେଖାଯାଉଛୁ? ଯେଉଁ ମନୁଷ୍ୟକୁ ଡରନ୍ତି ମନୁଷ୍ୟ ସାମ୍ନାରେ ଭଲ ଦେଖାଯାଆନ୍ତି, ଜଣେ ଈଶ୍ୱରଙ୍କୁ ଭୟ କରନ୍ତି ଈଶ୍ୱରଙ୍କ ଲୋକମାନଙ୍କ ସାମ୍ନାରେ ହୁଅନ୍ତୁ ବା ଲୋକମାନଙ୍କ ଅସାକ୍ଷାତରେ ହୁଅନ୍ତୁ, ସେମାନେ ଭଲରେ ଥିବେ, କାରଣ ସେମାନେ ଜାଣିଛନ୍ତି ଯେ ପ୍ରଭୁ ସବୁ ଦେଖୁଛନ୍ତି। ଆଜି ଏଇ ବାକ୍ୟ ଦ୍ୱାରା ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ ଯେ ଆପଣଙ୍କ ଜୀବନକୁ ମନେ ରଖନ୍ତୁ ଯେ ଲୁଚିଗଲେ ବି ଲୁଚେ ନା, ଜଣେ ଲୋକ ଲୁଚିଗଲେ ବି କିଛି ଲୁଚିବନି। ଭାବନ୍ତୁ ନାହିଁ କିଏ ମରିଗଲା ମାନେ ସରିଗଲା, ସରି ନାହିଁ, ମୃତ୍ୟୁ ପରେ ବିଚାର ଅଛି, ବାଇବେଲ ଏଇ କଥା କହୁଛି ନା, ବିଚାର ଏବେ ହେଇନାହିଁ। ଏବେ ଜଣେ ଲୋକ ଦଣ୍ଡ ବି ପୁରା ପାଇନାହିଁ, ପୁରସ୍କାର ବି ଜଣେ ପୁରା ପାଇନାହିଁ, ଦଣ୍ଡ ପାଇବ, ତାର ଦଣ୍ଡ ଅଛି, ତାର ପୁରସ୍କାର ବି ଅଛି।
ଅନେକ ଲୋକ କୁହନ୍ତି ଆଜ୍ଞା ସେତେ ଭଲ କାମ କଲେ ଆଜ୍ଞା କ'ଣ ପାଇଲେ ଶେଷରେ, କିଛି ପାଇନାହାନ୍ତି, ପାଇବ ସେ ପାଇବ। ଅନେକ ଲୋକ ଭୁଲ କାମ କରନ୍ତି, ଆମେ କହୁଛୁ ଆଜ୍ଞା ସେ ତ ଏତେ ଭୁଲ କାମ କଲେ ଆଜ୍ଞା କିଛି ହେଲା ନାହିଁ, ସେ ତ ଭଲରେ ମଲେ ଆଜ୍ଞା, ଭଲ ପୋଷ୍ଟରେ ଥାଇକି ମଲେ, ଘରବାଡ଼ି କଲେ। ଘରବାଡ଼ି କଲେ ସିନା, ଗଲାବେଳେ ନେଇକି ଗଲେ କି ଦୁନିଆର ଘୁଷ ଲାଞ୍ଚ ଖାଇ ଘରବର୍ତ୍ତୀ ପଇସା କଲେ, ଇନକମ୍ ଟ୍ୟାକ୍ସ ଧରି ନାହିଁ, ଗଲାବେଳେ ଧରିକି ଗଲେ କି କିଛି ନା ମୋର ଜୀବନରେ କିଛି କାମ ଆସିବ ବୋଲି, କିଛି କାମରେ ଆସିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏଠୁ ଆପଣ କିଛି ଗୋଟେ କାଣି ପଇସା ବି ନେଇପାରିବେ। ଆମେ ଯେଉଁ କାଙ୍ଗାଳି ହିଁ ପଇସା ପଛରେ ଧାଉଁଛୁ, ଏ ଜଗତ ପଛରେ ଯାଉଛୁ, ସବୁ ଛାଡ଼ିକି ଯିବା ପାଇଁ, ଆମର ଚରିତ୍ରକୁ ଆମେ ଚିନ୍ତା କରୁନ, ଆମର ଜୀବନକୁ ନାହିଁ, କିଛି ନାହିଁ, ସାକ୍ଷ୍ୟ ନାହିଁ, ବାକ୍ୟ ନାହିଁ, କିଛି ନାହିଁ, ପଇସା ସବୁ କିଛି ବୋଲି ହେଉଛୁ। ଆମୋଦ ପ୍ରମୋଦ କରିପାରନ୍ତି, କିନ୍ତୁ ହିସାବ ତ ଦେବା ପାଇଁ ପଡ଼ିବ ପ୍ରତ୍ୟେକଙ୍କୁ। ଏଇଟା ବାଇବଲ ଆମମାନଙ୍କୁ ସ୍ପଷ୍ଟ ଭାବରେ କହୁଛି, କାରଣ ବାଇବଲ କୁହେ, କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ, ଟାଇମ୍ ଆସିବ, ପ୍ରକାଶିତ ହେବାକୁ ପଡ଼ିବ। ଆଜି କିଛି ହଉନାହିଁ, ଆମେ ଭାବୁଛୁ କ'ଣ ମୋତେ କେହି ଦେଖୁନାହାନ୍ତି, ସବୁଠାରୁ ବଡ଼ ବିଷୟ ଚିନ୍ତା କ'ଣ, ଲୋକ ଭାବୁଛନ୍ତି ଆଜ୍ଞା ମୋତେ କେହି ଦେଖୁନାହାନ୍ତି, କେହି ଦେଖୁନାହାନ୍ତି। ପ୍ରିୟ ବନ୍ଧୁ, ଆପଣଙ୍କୁ ହୁଏତ ମଣିଷ ଦେଖୁନାହାନ୍ତି, ଈଶ୍ୱର ଦେଖୁନାହାନ୍ତି। ଆମର ଭାରତୀୟମାନେ ଈଶ୍ୱର କିଏ ଜାଣିନାହାନ୍ତି, କାରଣ ସେମାନେ ବନାଇବା ଈଶ୍ୱର ଦେଖିପାରେ ନାହିଁ, କିନ୍ତୁ ଯେ ମଣିଷକୁ ବନେଇଛନ୍ତି ସେ ଦେଖିପାରନ୍ତି। ଆମ ଭାରତୀୟମାନେ ଯେଉଁ ଦେବଦେବୀକୁ ବନେଇଛନ୍ତି, ଭଲ ଭଲ ଆଖି ସୁନ୍ଦର କରି ବନେଇଛନ୍ତି, ସେମାନେ ଦେଖିପାରନ୍ତି ନାହିଁ। ତ ଆପଣ ଭାବନ୍ତୁ ନା ଈଶ୍ୱର ଦେଖିପାରନ୍ତି ନାହିଁ ବୋଲି, ଈଶ୍ୱର ଦେଖନ୍ତି, ଯେ ମନୁଷ୍ୟକୁ ଚକ୍ଷୁ ଦେଇଛନ୍ତି ସେ ଦେଖିପାରନ୍ତି, ଯେ ମନୁଷ୍ୟକୁ କାନ ଦେଇଛନ୍ତି ଶୁଣିପାରନ୍ତି, ଯେ ମନୁଷ୍ୟ ବିରୁଦ୍ଧ ହୃଦୟକୁ ରୋପଣ କରୁ ତାଙ୍କର ବି ହୃଦୟ ଅଛି, ସେ ଜୀବିତ ଅଟନ୍ତି। ଆପଣ ମରିଯାଇପାରନ୍ତି, ମୁଁ ମରିଯାଇପାରେ, ଈଶ୍ୱର ମରନ୍ତି ନାହିଁ, ଈଶ୍ୱର ସବୁର ଚିଠା ରଖିଛନ୍ତି, ସେ ଖାତା ଖୋଲିବେ ଆଉ ବିଚାର କରିବେ, ଲୁଚିବ ନାହିଁ କିଛି। ବାକ୍ୟ ଦ୍ୱାରା ମୁଁ ଆପଣମାନଙ୍କୁ ସଚେତନ କରିବା ପାଇଁ ଯାଏ, ଜାଗ୍ରତ ଥାନ୍ତୁ। ଏଭଳି ତାର 4:13 ଲେଖାଯାଉଛି, ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲ୍ଲଙ୍ଘ ଓ ଅନାବୃତ ଅଟେ। ଆଣ୍ଡରଲାଇନ୍ କରିଥାନ୍ତେ, ଯଦି ଆଣ୍ଡରଲାଇନ୍ କରିଛନ୍ତି ଆଉ ଥରେ ଆଣ୍ଡରଲାଇନ୍ କରନ୍ତୁ, ଆଉ ଭଲ କରି ଗାର କରନ୍ତୁ। ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ଆପଣ ନୁହେଁ କି ମୁଁ ବି ନୁହେଁ, ଆପଣମାନଙ୍କୁ କହୁଛି ମାନେ ଆପଣଙ୍କୁ ଏକ୍ସପୋଜ୍ କରୁଛି ତାହା ନୁହେଁ, ଏ ବାକ୍ୟ ମୋତେ ବି ଏକ୍ସପୋଜ୍ କରେ। ଆଜିର ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ସହିତ କଥା ହଉଛନ୍ତି, ଆପଣଙ୍କ ବିଚାର ବି ପ୍ରକାଶ ପାଏ। ଜଣେ ଲୋକମାନେ ବାଇବଲ ପଢିବା କାହିଁକି ଡରନ୍ତି, ଏଇଥିପାଇଁ ଡରନ୍ତି ଯେ ବାଇବଲ ସେମାନଙ୍କୁ ଏକ୍ସପୋଜ୍ କରିଥାଏ। ବାଇବଲ ହଉଛି ଈଶ୍ୱରଙ୍କର ମିରର, ଆଉ ସେ ଖୋଲିକି ବସିଲେ ଆପଣଙ୍କ ଛବି ପୁରା ଦେଖାଯାଏ, ଚର ଚଣ୍ଡାଳ ବୁଦ୍ଧି ସବୁ ଦେଖାଯାଏ, ସେ ଧାର୍ମିକତା ବି ଦେଖାଯାଏ, ଅଧାର୍ମିକତା ବି ଦେଖାଯାଏ। ତେଣୁ ଅନେକ ଲୋକ ବାଇବଲକୁ ଡରନ୍ତି, ବାଇବଲ ଧରିକି ଚର୍ଚ୍ଚକୁ ଯାଆନ୍ତି, ଖୋଲନ୍ତି ନାହିଁ, ବାଇବଲକୁ ଡାଇନିଂ ଟେବୁଲରେ ଥାଏ, ଖଟ ପାଖରେ ଥାଏ, ଖୋଲନ୍ତି ନାହିଁ। କୁହନ୍ତି ମୋ ଘରେ 10 ବାଇବଲ ଅଛି, କିନ୍ତୁ 10 ମିନିଟ୍ ମଧ୍ୟ କେବେ ଦେଖିନାହିଁ ସେ, କାରଣ କ'ଣ ଯେ ବାଇବଲ ଖୋଲିଲେ ସେ ନିଜେ ଏକ୍ସପୋଜ୍ ହେଇଥାଏ। ପ୍ରଭୁ ଜୀ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଲୁଚି ଗଲେ ବି ଲୁଚେ ନା। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ଆମମାନଙ୍କ ଜୀବନ କାଳରେ ପ୍ରଭୁ ଆମ ଜୀବନକୁ ସଜାଡ଼ିବା ପାଇଁ, ପାପରୁ ଦୂରେଇ ରହିବା ପାଇଁ ସାହାଯ୍ୟ କର। ଦିନ ଆସୁଛି ପ୍ରଭୁ, ସବୁ ଏକ୍ସପୋଜ୍ ହେଇଯିବ, କିଛି ଲୁଚିକି ରହିବ ନାହିଁ। ଏହା ଜାଣି ପ୍ରଭୁ ଆପଣ ଜୀବନ ସଜାଡ଼ିବା ପାଇଁ ଆମ ସମସ୍ତଙ୍କୁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଅଶେଷ ଧନ୍ୟବାଦ, ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।